ସାର୍ ଆପଣ ତ ଏବେ କହିଲେ ଆପଣ ଯେତେବେଳେ ଦୁଃଖ ସମୟ ଥାନ୍ତି ସେତେବେଳେ କବିତା ଲେଖନ୍ତି। ଆଇ ମିନ୍ ଆପଣଙ୍କ ହୃଦୟରେ ମଧ୍ୟ କିଛି ହାର୍ଟନେସ୍ ରହିଥିବ ଯୋଉଟା କି ଆପଣ କଣ ଜୀବନରେ ଯେତେବେଳେ ୟୁଟ୍ୟୁବ କଲେ ତାପରେ ଏମିତି ବହୁତ ଗୁଡିଏ ସମସ୍ୟା ଅଛି ଆପଣ ସବୁଠୁ ଦୁଃଖ ପ୍ରକାଶ କେବେ କରିଥିଲେ ସାର୍ ଏଇ ଯୋଉ ଲାଇଫ ଟାଇମ ଭିତରେ? ଦେଖନ୍ତୁ, ୟୁଟ୍ୟୁବ କ୍ଷେତ୍ରରେ ଯଦି ମତେ କହିବେ, ଯେତେବେଳେ ମୁଁ ରଥ ଦୌଡ଼ିର ମୁଁ ଭିଡିଓ କରିବା ପାଇଁ ଗଲି, ଯେହେତୁ ସେଇଟା ରଥଯାତ୍ରାର ସମୟ, ରଥଯାତ୍ରାର ଗୀତ, ମୁଁ ଭାବିଥିଲି କିଛି ନା କିଛି ଗୋଟେ ଆମ ଦର୍ଶକ ବନ୍ଧୁ କିମ୍ବା ଆମ ଓଡ଼ିଶାବାସୀ ମାନଙ୍କୁ ଭଲ ଶୁଭେଚ୍ଛା ଗୋଟେ ସଙ୍ଗ ଟି ଦେବା ପାଇଁ। ତ ରଥ ଦୌଡ଼ି ସମସ୍ତଙ୍କ ମନକୁ ଛୁଇଁଥିଲା। ଗୀତଟି ଗାଇଥିଲେ ଆମର ଯିଏକି ଲେଜେଣ୍ଡ ସିଙ୍ଗର ସୌରଭ ଭରଦ୍ୱାଜ ଏବଂ ତାକୁ ମ୍ୟୁଜିକରେ ସଜାଇଥିଲେ ଆମର ମହାଦେବ ରାଉତ। ତ ଗୀତଟି ବହୁତ ଭଲ ଥିଲା। ଆମେ ପୁରୀରେ ଯେତେବେଳେ ଯାଇଛୁ, ସେଇଟା ଏବେ ମଧ୍ୟ ମୋର ଦେହରେ ଶୀତକଣ୍ଟା ମାରିଯାଏ। ଯେତେବେଳେ ସେଇ ସମୟରେ ଆମେ ଭିଡିଓ କରୁଛୁ, ପ୍ରଥମ ଅନ୍ତର ଆମର ସରିଛି, ସରିବା ଉପରେ ଯାଇଛି, କିନ୍ତୁ ହଠାତ୍ ମେଘ ଆସିଥିଲା, ବର୍ଷା ମଧ୍ୟ ବହୁତ ଜୋରସେ ହେଇଥିଲା। ସମୁଦ୍ର କୂଳରେ ରହି ଆମେ କାନ୍ଦି ପକେଇଥିଲୁ, ଯୋଉଟା କି ଭଗବାନ ଜଗନ୍ନାଥଙ୍କୁ ଏବେ ମଧ୍ୟ ମୋର ସେ କ୍ଷେତ୍ର ମନେ ପଡୁଛି, ଯୋଉଥିରେ ମାନେ ଭାବିଥିଲି କିଛି ଦର୍ଶକ ମାନଙ୍କୁ ଦେବା ପାଇଁ, ଯୋଉଟାରେ କି ମତେ ଲାଗିଲା ମୁଁ ଆଉ ଦର୍ଶକ ମାନଙ୍କୁ ପହଞ୍ଚେଇ ପାରିବିନି ରଥଯାତ୍ରାରେ, କିନ୍ତୁ ଭଗବାନଙ୍କୁ ମୁଁ ସେଇ ଗାଡି ଭିତରେ ବସି ମୁଁ କାନ୍ଦି ପକେଇଥିଲି। ଏବେ ମଧ୍ୟ ଆଖିରୁ ମୋର ସେଇ କଥା ମନେ ପଡିଲେ ଇଏ ହେଇଯାଏ। କିନ୍ତୁ ଭଗବାନ କୋଉଠି ନା କୋଉଠି ମୋର ଗୁହାରି ଛୁଁଥିଲେ। ଆମ ଟିମ୍ ମତେ ସାହସ ଦେଇଥିଲେ, ଆପଣ କାନ୍ଦନ୍ତୁନି, ଆମେ ଆସିଛେ, ଆମେ ଗୋଟେ ଦର୍ଶକ ବନ୍ଧୁ ମାନଙ୍କୁ, ଆମ ଓଡ଼ିଶାବାସୀକୁ ଆମେ ଭଲ ଦବା, ଭଲ ଗିଫ୍ଟ ଦେବା ରଥଯାତ୍ରାରେ। ଆଉ ଶେଷରେ ଅଧଘଣ୍ଟା ପରେ ଆମର ଏଇ ବର୍ଷା ମଧ୍ୟ ବନ୍ଦ ହେଇଥିଲା। ଝିପିଝିପି ବର୍ଷାରେ ମଧ୍ୟ ଆମେ ସେଇ ଗୀତଟି କାମ କରିଥିଲୁ। ଆଉ ଆଜି ସେ ଗୀତ ହିଟ୍ ଲିଷ୍ଟରେ ମଧ୍ୟ ସ୍ଥାନ ପାଇଛି। ତ ସେ କଥାଟି ମନେ ପଡିଲେ ଏବେ ମଧ୍ୟ ମୋର ଦୁଃଖ ପ୍ରକାଶ ହେଇଯାଏ, କିନ୍ତୁ ଖୁସି ବି ଲାଗେ। କିନ୍ତୁ ଭଗବାନ କୋଉଠି ନା କୋଉଠି ଅଛନ୍ତି, ଯଦି ଆମେ ତାଙ୍କୁ ଭାବରେ ଡାକିବା, ସେ ଭାବଗ୍ରାହୀ ନିଶ୍ଚୟ ଆମର କଥାକୁ ସେ ଶୁଣିବେ।